ମହାନଗର ଟ୍ରେନ୍ ଟ୍ରାଜେଡି ପଛରେ କେବଳ ଅରୁଣ, ଅମିର ଓ ପପୁ ନା ଆଉ କେହି ବି ଏଥିରେ ସାମିଲ। ମହାନଗର ଷ୍ଟେସନ ମାଷ୍ଟର ଓ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କୁ ସିବିଆଇର ସମନ। ଦୁର୍ଘଟଣା ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ସିଗ୍ନାଲ ସିଷ୍ଟମରେ କିଏ କରିଥିଲା ଟାମ୍ପରିଂ? ତିନି ଅଭିଯୁକ୍ତଙ୍କ ରିମାଣ୍ଡରେ ହେବ କି ବଡ଼ ଖୁଲାସା? ଜୁନ୍ 2 ତାରିଖରେ ପାହାନଗାରେ ଅଫ୍ଲାଇନ୍ରୁ ଲୁପ୍ଲାଇନ୍କୁ କେମିତି ଆସିଲା କରମଣ୍ଡଳ ଏକ୍ସପ୍ରେସ୍? ସିଗ୍ନାଲ ସିଷ୍ଟମରେ କେମିତି ହେଲା ତ୍ରୁଟି? ଏହି ତ୍ରୁଟି ପଛରେ କିଏ? ତାକୁ ନେଇ ସିବିଆଇର ତନାଘନା। ତିନି ରେଳ କର୍ମଚାରୀ ଅରୁଣ କୁମାର ମହନ୍ତ, ମହମ୍ମଦ ଅମିର ଖାନ, ପପୁ କୁମାର ଗିରଫ ହେବା ପରେ ଏବେ ସ୍କାନରରେ ଆଉ 2 ରେଳ କର୍ମଚାରୀ। ମହାନଗର ବଜାର ଷ୍ଟେସନ ମାଷ୍ଟର ଏସ୍କେ ପଟ୍ଟନାୟକ ଓ ଷ୍ଟେସନ ସୁପରିଟେଣ୍ଡାଣ୍ଟ ଏସ୍ପି ମହାନ୍ତିଙ୍କୁ ସିବିଆଇ ସମନ କରିଛି। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ହାଜର ହେବାକୁ ସମନ କରାଯାଇଛି। ପୂର୍ବରୁ ଅରୁଣ, ଆମିର ଓ ପପୁଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି ସିବିଆଇ। ଜେରା ବେଳେ କିଛି ବଡ଼ ଖୁଲାସା ବି ହୋଇପାରେ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ସିବିଆଇ ତିନି ଜଣଙ୍କୁ ଗିରଫ କରିବା ପରେ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରୁଛି। ଏହାରି ଭିତରେ ବାହାନଗା ଷ୍ଟେସନ ମାଷ୍ଟର ଏସ୍କେ ପଟ୍ଟନାୟକ ଏବଂ ବାହାନଗା ଷ୍ଟେସନ ସୁପରିଟେଣ୍ଡେଣ୍ଟ ଏସ୍ଭି ମହାନ୍ତିଙ୍କୁ ସମନ କରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ବାହାନଗା ଷ୍ଟେସନ ମାଷ୍ଟର ଏବଂ ଷ୍ଟେସନ ସୁପରିଟେଣ୍ଡେଣ୍ଟ ପାଖରୁ ଅଧିକ କିଛି ତଥ୍ୟ ଜାଣିବାକୁ ଚେଷ୍ଟା କରୁଛି ସିବିଆଇ। ଜୁନ୍ 2 ତାରିଖରେ ଅଫ୍ଲାଇନ୍ରୁ ଲୁପ୍ଲାଇନ୍କୁ ଆସି ମାଲଗାଡ଼ି ସହ ପିଟି ହୋଇଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଭୟଙ୍କର ଦୁର୍ଘଟଣା ନେଇଥିଲା 293 ଜଣଙ୍କ ଜୀବନ। ଏହାପରେ ସିଗ୍ନାଲରେ ଗଡ଼ବଡ଼ି ଥିବାର ସାଂଘାତିକ ସତ ସାମ୍ନାକୁ ଆସିଥିଲା। ସିଗ୍ନାଲିଂରେ ତ୍ରୁଟି ନେଇ ପୂର୍ବରୁ ଜାଣିଥିଲେ ବି କାହିଁକି ହୋଇନଥିଲା ମରାମତି? ସିବିଆଇ ପୁଣି 2 ଜଣଙ୍କୁ ସମନ ଦେଇଛି। ସେ କିଏ ନା ଆପଣଙ୍କର ବାହାନଗା ଷ୍ଟେସନ ସୁପରିଟେଣ୍ଡେଣ୍ଟ ଆଉ ବାହାନଗାର ଏଏସ୍ଏମ୍, ଯେଉଁଦିନ ଦୁର୍ଘଟଣା ହେଲା, ଯେଉଁ ସମୟରେ ଦୁର୍ଘଟଣା ହେଲା ସେଇ ସମୟରେ ଯିଏ ଡ୍ୟୁଟିରେ ଥିଲେ ଏଏସ୍ଏମ୍, ତାକୁ ମଧ୍ୟ ବର୍ତ୍ତମାନ ସମନ ଦିଆହେଇଛି ସିବିଆଇ ତଦନ୍ତରେ ଯାଇକି ପହଞ୍ଚିବା ପାଇଁ। ତେଣୁ ଯାହା ଲାଗୁଛି ଯେ ରେଲୱେର କର୍ମଚାରୀ ଖାଲି ସିଗ୍ନାଲ ଅଫିସର ନୁହନ୍ତି, ଷ୍ଟେସନ ସୁପରିଟେଣ୍ଡେଣ୍ଟ, ଷ୍ଟେସନ ଏଏସ୍ଏମ୍ ଏବଂ ଅନ୍ୟାନ୍ୟ କିଛି କର୍ମଚାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥାଇପାରେ। ଏଇଟା ଆସ୍ତେ ଆସ୍ତେ ଗୋଟେ ଷଡ଼ଯନ୍ତ୍ର ଭଳିଆ ଲାଗୁଛି ଯେ ଏଇଟା ଗୋଟେ ସମସ୍ତଙ୍କ ମିଳିତ ଭାବେ ଏଇଟା ଗୋଟେ ଷଡ଼ଯନ୍ତ୍ର ଫଳରେ ଦୁର୍ଘଟଣା ଘଟିଯିବ। ପ୍ରମାଣ ପାଇବା ପରେ କର୍ମଚାରୀ ଅରୁଣ କୁମାର ମହନ୍ତ, ମହମ୍ମଦ ଅମିର ଖାନ, ପପୁ କୁମାରଙ୍କୁ ଗିରଫ କରିଥିଲା ସିବିଆଇ। ସେମାନଙ୍କ ନାଁରେ ଦଫା 304 ଓ 201 ମାମଲା ରୁଜୁ କରିଛି ସିବିଆଇ। ସୋରଡ଼ୁ ଗୟାଧର ସାହୁ ଓ ପାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।